କେନ୍ଦ୍ର କ୍ୟାବିନେଟ ସାର୍ବଜନୀନ ପରୀକ୍ଷା ଅନ୍ୟାୟ ନିବାରଣ ସଂଶୋଧନ ବିଲ୍, 2026କୁ ଅନୁମୋଦନ କରିଛି, ଯାହା ପରୀକ୍ଷା ଜାଲିଆତି ବିରୋଧରେ କଠୋର ଦଣ୍ଡବିଧାନ ପ୍ରସ୍ତାବ ଦେଇଛି। ବିଭିନ୍ନ ପରୀକ୍ଷାରେ ହେଉଥିବା ଜାଲିଆତି ବିରୋଧରେ ଆଇନଗତ ଢାଞ୍ଚାକୁ ଆହୁରି ଅଧିକ କଠୋର କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର କ୍ୟାବିନେଟ ଶୁକ୍ରବାର ଦିନ ସାର୍ବଜନୀନ ପରୀକ୍ଷା ଅନ୍ୟାୟ ନିବାରଣ ସଂଶୋଧନ ବିଲ୍, 2026କୁ ଅନୁମୋଦନ କରିଛି, ଯେଉଁଥିରେ ପେପର ଲିକ୍ ମାମଲାଗୁଡ଼ିକର ମୁକାବିଲା ପାଇଁ ଯଥେଷ୍ଟ କଠୋର ଦଣ୍ଡବିଧାନ, ସମୟସୀମା ମଧ୍ୟରେ ତଦନ୍ତ ଏବଂ ସ୍ୱତନ୍ତ୍ର ଫାଷ୍ଟ ଟ୍ରାକ୍ କୋର୍ଟ ଗଠନର ପ୍ରସ୍ତାବ ଦିଆଯାଇଛି। ବିଭିନ୍ନ ସରକାରୀ ସୂତ୍ର ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କ୍ୟାବିନେଟ ବୈଠକରେ ଅଧ୍ୟକ୍ଷତା କରିବା ସମୟରେ ଏହି ଆଇନକୁ ସର୍ବୋଚ୍ଚ ପ୍ରାଥମିକତା ଦେବା ଉଚିତ ବୋଲି ଗୁରୁତ୍ୱାରୋପ କରିଥିଲେ। ଏହାଛଡ଼ା ଏହାକୁ ଯଥାଶୀଘ୍ର ସଂସଦରେ ଆଗତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୋମବାର ଲୋକସଭାରେ ଏହି ବିଲ୍ ଆଗତ ହେବା ନେଇ ଆଶା କରାଯାଉଛି। ପ୍ରସ୍ତାବିତ ସଂଶୋଧନଗୁଡ଼ିକ ବିଦ୍ୟମାନ ସାର୍ବଜନୀନ ପରୀକ୍ଷା ଅନ୍ୟାୟ ନିବାରଣ ଆଇନ, 2024 ଅନୁଯାୟୀ ନିର୍ଦ୍ଧାରିତ ଦଣ୍ଡକୁ ଯଥେଷ୍ଟ ବୃଦ୍ଧି କରିଛି। ଏହି ଆଇନ ଅନୁଯାୟୀ ଅପରାଧ ପାଇଁ ସର୍ବନିମ୍ନ ଦଣ୍ଡ 3 ବର୍ଷରୁ 5 ବର୍ଷକୁ ବୃଦ୍ଧି କରାଯାଇଛି, ଯେତେବେଳେ ସର୍ବାଧିକ କାରାଦଣ୍ଡାଦେଶକୁ 5 ବର୍ଷରୁ 10 ବର୍ଷକୁ ବୃଦ୍ଧି କରାଯାଇଛି। ସେହିଭଳି ସର୍ବାଧିକ ଜରିମାନା ରାଶିକୁ ମଧ୍ୟ 10 ଲକ୍ଷରୁ 50 ଲକ୍ଷକୁ ବୃଦ୍ଧି କରାଯାଇଛି।